ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଏବେ ଆମେ ମୋଗଲ ଯୁଗର ଆଉ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ସେଇଟା ହେଉଛି ଦିନ ଇଲାହି। ଦିନ ଇଲାହି ଆକବରଙ୍କ ଦ୍ୱାରା ପ୍ରଚଳିତ ଏକ ଧର୍ମ, ସେ ହିଁ ଆର ପ୍ରତିଷ୍ଠିତା କରିଥିଲେ। ଦିନ ଇଲାହି ଶବ୍ଦର ଅର୍ଥ ହେଉଛି ସ୍ୱର୍ଗୀୟ ବିଶ୍ୱାସ। ଏହାର ଅନ୍ୟ ନାମ ଥିଲା ତାହିଲ ଇ ଇଲାହି। ଆକବର 1582 ଖ୍ରୀଷ୍ଟାବ୍ଦରେ ଏହି ନୂତନ ଧର୍ମକୁ ଆରମ୍ଭ କରିଥିଲେ। ଏହା କେତେଗୁଡ଼ିଏ ନୀତି ଉପରେ ଆଧାରିତ। ବର୍ତ୍ତମାନ ସେ ନୀତି ଗୁଡ଼ିକ ଦେଖିବା। ଦିନ ଇଲାହି ଗ୍ରହଣ କରୁଥିବା ବ୍ୟକ୍ତି ଯଦି କୌଣସି ଅନ୍ୟ ଲୋକକୁ ସମ୍ମୁଖୀନ ହୁଏ, ସେ ସମୟରେ ଅନ୍ୟ ଜଣକୁ ଦେଖି ସେ ଆଲ୍ଲାହୁ ଆକବର ବୋଲି ସମ୍ଭାଷଣ କରିବା ଉଚିତ। ଦୁଇ, ଯେଉଁମାନେ ଏହି ଧର୍ମ ଗ୍ରହଣ କରିବେ ସେମାନେ ପିଆଜ, ରସୁଣ ଇତ୍ୟାଦି ମାଂସ ଖାଦ୍ୟ ଖାଇବା ମନା। ତାପରେ 3 ନମ୍ବର ନୀତି ହେଉଛି, ନିଜ ମୃତ୍ୟୁ ପରେ ଦିଆଯାଉଥିବା ରାତ୍ର ଭୋଜନକୁ ପ୍ରତ୍ୟେକ ବ୍ୟକ୍ତି ଜୀବିତ ଅବସ୍ଥାରେ ଅନ୍ୟକୁ ଖୁଆଇବ ଏହା ଉଚିତ ବୋଲି ଆକବର କହିଥିଲେ। ତାପରେ ପ୍ରତ୍ୟେକ ବ୍ୟକ୍ତି ନିଜ ଜନ୍ମଦିନର ଭୋଜନ ବ୍ୟବସ୍ଥା କରିବା ଉଚିତ ବୋଲିକି ନିର୍ଦ୍ଧାରିତ ହୋଇଥିଲା। କୌଣସି ବ୍ୟକ୍ତି ଦାଢ଼ି ରଖିବା ଉଚିତ ନୁହେଁ ବୋଲିକିରି ମଧ୍ୟ କୁହାହେଇଥିଲା। ତାପରେ ଉତ୍ତମ ଚରିତ୍ର ଓ ମନର ପବିତ୍ରତା ବଜାୟ ରଖିବା ପାଇଁ ଆକବର ଏଠାରେ ଏକ ନୀତି ଇଏ କରିଛନ୍ତି। ତାପରେ 16 ବର୍ଷ ନ ପୂରୁଣୁ ପୁଅର ବିବାହ, 14 ବର୍ଷ ନ ପୂରୁଣୁ ଝିଅର ବିବାହ ନିଷେଧ ବୋଲି ଏଠାରେ ଗୋଟେ ନୀତି ନିର୍ଦ୍ଧାରିତ କରାଗଲା। ତାପରେ ଏହି ଧର୍ମାବଲମ୍ବୀ ବ୍ୟକ୍ତିମାନେ ବିଧବା କିମ୍ବା ନାବାଳିକା କିମ୍ବା ବୃଦ୍ଧାଙ୍କୁ ବିବାହ କରିବା ନିଷେଧ ବୋଲି ଘୋଷଣା କରାଯାଇଥିଲା। ନେକ୍ସଟ ଦେଖିବା ଇବାଦତ ଖାନା। ଇବାଦତ ଖାନା ଏକ ଉପାସନା ଗୃହ, ଯାହା ଆକବର ତାଙ୍କର ରାଜଧାନୀ ଫତେପୁର ସିକ୍ରି ଠାରେ ନିର୍ମାଣ କରିଥିଲେ। ଆଚ୍ଛା, ଏଇ ଉପାସନା ଗୃହ ଇବାଦତ ଖାନାରେ ସବୁ ଧର୍ମର ଜ୍ଞାନୀମାନି ଲୋକମାନଙ୍କୁ ଡକାଯାଉଥିଲା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୁଦ୍ଧ, ଜୈନ ସବୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଧର୍ମର ସାର ତତ୍ତ୍ୱକୁ ଖୋଜି ବାହାର କରିବା। ଏଥିରୁ ଧର୍ମର ମୂଳ ତତ୍ତ୍ୱକୁ ସେ ସଂଗ୍ରହ କରି ଆକବର ପରବର୍ତ୍ତୀ ସମୟରେ ତାଙ୍କର ଦିନ ଇ ଲାହି ବୋଲି 1582 ଖ୍ରୀଷ୍ଟାବ୍ଦରେ ଆରମ୍ଭ କରିଥିଲେ। ଆଉ ଇବାଦତ ଖାନାଟା 1575ରେ ଫତେପୁର ସିକ୍ରି ଠାରେ ନିର୍ମାଣ ହୋଇଥିଲା। ଏ ଥିଲା ଇବାଦତ ଖାନା ଓ ଦିନ ଇଲାହିର ବ୍ୟାକଗ୍ରାଉଣ୍ଡ କେମିତି ଏଠୁ ଆରମ୍ଭ ହେଇଛି, ସେ କଥା ତମେ ଜାଣିଥାଅ। ଆଉ ଫତେପୁର ସିକ୍ରିର ମହତ୍ଵ ମଧ୍ୟ ଜାଣିବ, ତାଙ୍କ ରାଜଧାନୀ ଏହିସବୁ ଧର୍ମ କାର୍ଯ୍ୟ ପାଇଁ ବୋଲିକି ତଥା ତାଙ୍କର ଚିତ୍ର କଳା ସୌଧ ଗୁଡ଼ିକ ନିର୍ମାଣ ସହିତ କରି ଏକ ପ୍ରସିଦ୍ଧ କେନ୍ଦ୍ର ଥିଲା ମୋଗଲ ମାନଙ୍କର। ଏ ଥିଲା ଇବାଦତ ଖାନା ବିଷୟ। Okay students, thank you very much. Thank you very much for watching. Please like and subscribe. Keep touch with the channel for getting more discussions like this of history, political science, economics, sociology. Bye.